ହଁ ସାଙ୍ଗମାନେ, ଆମକୁ ଯେଉଁ ଆଗରୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କଲା ପରେ ଯେଉଁ ଯେଉଁ ଫିଚର୍ ମିଳୁଥିଲା, ଏବେ କିନ୍ତୁ ସେଇଟା ମାନେ ଆମକୁ 500 ସବସ୍କ୍ରାଇବରରେ ହିଁ ସେଇ ଫିଚର୍ ମିଳିବ। ତ ସାଙ୍ଗମାନେ, ସେଇ ଫିଚର୍ କ'ଣ କ'ଣ ମୁଁ ଫାଷ୍ଟ ଟୁ ଲାଷ୍ଟ ଯାଇ କହିବି, ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଫିଚର୍ ହେଉଛି ସାଙ୍ଗମାନେ, ମାନେ ଆପଣଙ୍କର ଚ୍ୟାନେଲ୍ ମାନେ ଆଉ କାହା ସହିତ କୋଲାବରେସନ୍ କରିପାରିବେ। କଲା ପରେ ଯେମିତି ଆମେ ଇନଷ୍ଟାଗ୍ରାମରେ ମାନେ ଅଦରେଟ୍ କରିକିରି ମାନେ ଟ୍ୟାଗ୍ କରୁଥିଲେ, ସେଇଭଳି ଭାବରେ ଆପଣମାନେ ମନେ କରନ୍ତୁ ମୋର 500 ସବସ୍କ୍ରାଇବର, ଆପଣଙ୍କର 500 ସବସ୍କ୍ରାଇବର, ତ ଆମେ ମାନେ କୋଲାବରେସନ୍ କରିପାରିବା। ୟା ଦ୍ୱାରା କ'ଣ ଲାଭ ନା ସାଙ୍ଗମାନେ ଦେଖନ୍ତୁ, ଯେମିତିକି ମାନେ ମୋର ଅଡ଼ିଏନ୍ସ ଧର ମୁଁ ହେଉଛି ତୁମ ଚ୍ୟାନେଲ୍କୁ ମାନେ ହେଉଛି କ'ଣ କଲି, ମାନେ ମେନସନ୍ କଲି, ତ ସେଇଭଳି ଭାବରେ ଆପଣଙ୍କ ଅଡ଼ିଏନ୍ସ ବି ମାନେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ମୋ ଭିଡ଼ିଓ ଦେଖିପାରିବେ। ତ ମାନେ ତା କତିକି ପଠାଇବାର ବହୁତ ଚାନ୍ସ ରହୁଛି। ଏ ତ ଗଲା ପ୍ରଥମ ଅପଡ଼େଟ୍। ସେକେଣ୍ଡ ଅପଡ଼େଟ୍ ହେଉଛି ସାଙ୍ଗମାନେ, ମାନେ ସେକେଣ୍ଡ ଫିଚର୍, ଯାହାକି ଯେଉଁ ଆମେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ମାନେ ଆମେ ଜାଣିପାରୁନାହାନ୍ତି ଯେ ମାନେ ଠିକ୍ ଟାଇମ୍, ମାନେ ଯେଉଁ ଟାଇମ୍ରେ ଆମର ସବସ୍କ୍ରାଇବର ମାନେ ଆକ୍ଟିଭିଟି ରହୁଛନ୍ତି ବା ଅନଲାଇନ୍ରେ ରହୁଛନ୍ତି, ସେଇ ଟାଇମ୍ରେ ଛାଡ଼ିଲେ ଆମର ମାନେ ସବସ୍କ୍ରାଇବର ମାନେ ଭିଡ଼ିଓକୁ ଦେଖିବେ। ଦେଖିଲା ପରେ କ'ଣ ହେବ ନା ସାଙ୍ଗମାନେ, ସେଇଥିରେ ଆମର ଭିଡ଼ିଓର ରିଚ୍ ବଢ଼ିବ। ତ ରିଚ୍ ବଢ଼ିଲେ ଆମର ହେଉଛି ଆହୁରି ମାନେ ଭିଡ଼ିଓର ଭ୍ୟୁ କିଛିଟା ଇମ୍ପ୍ରୁଭ୍ ହେବ। ତ ସେଇ ମାନେ ମେନ୍ ଟାଇମ୍ ଲାଇନ୍ଟା ମାନେ ବର୍ତ୍ତମାନ ପାଇଁ ଆମେ କ'ଣ କରୁଥିଲେ ନା କ୍ରୋମ୍ ବ୍ରାଉଜରକୁ ଯାଇକିରି ଡେସ୍କଟପ୍ରେ ଆମେ ଟାଇମ୍ ଲାଇନ୍ ଦେଖୁଥିଲେ। ତ ବର୍ତ୍ତମାନ ପାଇଁ ଆମର ୱାଇଟି ଷ୍ଟୁଡ଼ିଓରେ ଆଡ଼୍ ହେଇଯାଇଛି ଟାଇମ୍ ଲାଇନ୍। ତ ଦେଖିପାରୁଥିବେ ଯେମିତି ଏଇଭଳି ଭାବରେ ମାନେ ଟାଇମ୍ ଲାଇନ୍ ଆଡ଼୍ ହେଇଯାଇଛି। ତ ମାନେ ଦେଖୁଥିବେ ଯେଉଁଠି ଡାର୍କ ଅଛି, ତ ମାନେ ସେଇ ଟାଇମ୍ରେ ଆକ୍ଟିଭିଟି ରହୁନାହାନ୍ତି, ପୁରା ମାନେ ପ୍ରପର୍ କଲର୍ ଯେଉଁଠି ଦେଖାହେଉଛି ଆକ୍ଟିଭିଟି ଅଛନ୍ତି। ତ ଏଇଭଳି ଭାବରେ ଆପଣମାନେ ଜାଣିପାରିବେ, ଜାଣିକିରି ଆପଣଙ୍କର ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିପାରିବେ। ଲାଷ୍ଟ ଫିଚର୍ ହେଉଛି ସାଙ୍ଗମାନେ, ଯେମିତିକି ଆମର କମ୍ୟୁନିଟି ଟ୍ୟାବ୍ ଆଗରୁ ସମସ୍ତେ ବି ଜାଣିଛନ୍ତି ଯେ 1000 ସବସ୍କ୍ରାଇବର ହେଲେ ଆମର କମ୍ୟୁନିଟି ଟ୍ୟାବ୍ ମିଳୁଥିଲା। କିନ୍ତୁ ଏବେ 500 ସବସ୍କ୍ରାଇବର ୟୁଟ୍ୟୁବ୍ ଦ୍ୱାରା ନୂଆ ମାନେ ଆର୍ଟିକାଲ୍ ମାନେ ଛାଡ଼ିଛି ୱେବସାଇଟ୍ରେ ଯେ ମାନେ ଆପଣଙ୍କର ମାନେ 500 ସବସ୍କ୍ରାଇବରରେ ହିଁ ଆପଣମାନେ ଆପଣଙ୍କର କମ୍ୟୁନିଟି ଟ୍ୟାବ୍ ଲଗାଇ ପାରିବେ। କମ୍ୟୁନିଟି ଟ୍ୟାବ୍ କହିବାକୁ ଗଲେ ସେମାନେ ଦେଖନ୍ତୁ, ଯେମିତି ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କର ସବସ୍କ୍ରାଇବର ମାନଙ୍କୁ ପଚାରି ପାରିବେ ଯେ ଏଇ ଟପିକ୍ରେ ମାନେ ଆପଣମାନେ ପସନ୍ଦ କରୁଛନ୍ତି କି ନହେଲେ ଅନ୍ୟ କୌଣସି ଟପିକ୍, କେଉଁ ଟପିକ୍ରେ ଦେଖିବା ପାଇଁ ଚାହୁଁଛନ୍ତି। ତ କ୍ୱେଶ୍ଚନ୍ କରିକି ଆପଣମାନେ କମ୍ୟୁନିଟି ଟ୍ୟାବ୍ରେ ଲଗାଇ ପାରିବେ, ପ୍ଲସ୍ ଆପଣଙ୍କର ଭିଡ଼ିଓ ବି ଦେଇପାରିବେ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର କମ୍ୟୁନିଟି ଟ୍ୟାବ୍ ଲଗାଇ ପାରିବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏମିତିକି ମାନେ I card ମାନେ କହିବାକୁ ଗଲେ ମାନେ କେମିତି ଲଗାଇବା ପାଇଁ। ତ ସାଙ୍ଗମାନେ, I card ଯେ କେମିତି ଲଗାଇବାକୁ ଚାହୁଁଛନ୍ତି ଜାଣିବାକୁ, ତାହେଲେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଇଏ ତ ଥିଲା ସାଙ୍ଗମାନେ ଭିଡ଼ିଓ। ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।